ओम नमो भगवते वासुदेवाय। त्रिशोधाय श्रीकृष्णଙ୍କ रासक्रीड़ा ଓ ଅନ୍ତର୍ଧ୍ୟାନ ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16,000 ଗୋପ ନାରୀ ମୋତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆସ ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ରମଣ ଦେବୀ ନିଜପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲି। ସ୍ୱଭାବେ ଶବଦର କାଳ ପବନ ବହେ ପରିମଳ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳ ସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଶରତ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି। ରଜନୀ ଚିର କାଳ କଲେ ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗେ ଯାହା ଘୋଷି। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ମୁରଲି ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲି ଡାକଇ ଶ୍ୱଶୁରେ। ଗୋପୀଏ ଥିଲେ ଗୋପପୁରେ ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗଇ ମନ। କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳୀ 16,000 ଗୋପ ନାରୀ। ଏକ କୁଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ଏ ନପୁଣ ଏ ଜାଣି ମୋତେ ହୋଇବ ଶପତଣି। ଆଗେ ମୁଁ ଯିବି ବୃନ୍ଦାବନ ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ ଶୀତେ କମ୍ପଇ ଆମ୍ଭ ଦେହି। ବିନୟ ବହୁତ ହୋଇଲୁ ଦନ୍ତରେ ତୀରଣ ଧଇଲୁ। ବୋଇଲେ ଉଠି ଆସି ଜଳୁ ଯେ ଯାହା ବସ୍ତ୍ର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି ହସି ବୋଇଲେ ଚକ୍ର ପାଣି। ଦେବତା ପୂଜି ନଦୀ ତୀରେ ମନେ ଯେ ବରି ଅଛ ମୋରେ। ସେ କଥା କହିବଇ ମୁହିଁ ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ। ନ ଗଲେ ନର ହେ ଜୀବନ
କାଳ ହୋଇଲା ବେଣୁ ସ୍ୱନ, ଏମତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲି ଶୁଣି କର୍ଣ୍ଣମୂଳେ, ଦୁହିଣ ପକାଇଲା ତଳେ। ମୁରଲି ଧ୍ୱନି ଶୁଣି ବେଗେ, ଧାଇଁଲା ବୃନ୍ଦାବନ ଲାଗେ। କେ ବସି ଢାଳୁଥିଲା ସର, ମୁରଲି ଶୁଣିଲା ଶ୍ୱଶୁର। ଡାକଇ ତାର ନାମ ଧରି, ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧିଯୋଗ, ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ, ମୁରଲି ଶୁଣି ଗଲା ଧାଇଁ। କେ ବୋଲେ ବାଳକ ବସାଇ, କେ କୋଳେ ବାଳକ ବସାଇ। ଦୁଗ୍ଧ ପିଆଏ ଗୀତ ଗାଇ, କନେ ଶୁଣିଣ ବେଣୁ ଧ୍ୱନି। ଡାକଇ ତାର ନାମ ଘେନି, କେହି ଗୋପୀଏ କରି କୋଳ। ସ୍ତନ୍ୟ ପିଆଉଥିଲା ବାଳ, ବାଳକ ପକାଇଲା ତଳେ। ଧାଇଁଲା ବଦନ ବିକଳେ, ସ୍ୱାମୀ ଶୟନ ସ୍ଥାନେ ଥାଇ। କେ ଗୋପୀ ଚରଣ ଚାପଇ, ମୁରଲି ତାର ନାମ ଧରି। ଡାକଇ ଆସ ବେଗ କରି, ପତି ଚରଣ ଥୋଇ ତଳେ। ବେଗେ ଧାଇଁଲା କାମ ଭୋଳେ, କେ ବସି ଭୁଞ୍ଜିଥିଲା ଅନ୍ନ। କନେ ଶୁଣିଲା ବେଣୁ ସ୍ୱନ, ବୋଲଇ ଆସ ତୁହି ବେଗେ। କୃଷ୍ଣଙ୍କୁ ଦେଖ ବନ ଭାଗେ, ଶୁଣି ଭୋଜନ ଉପେଖିଲା। ହସ୍ତ ପଖାଳି ନ ପାରିଲା, ବେଗେ ଧାଇଁଲା ବୃନ୍ଦାବନ। ଯେଣେ ବାଜଇ ବେଣୁ ସ୍ୱନ, କେ ବସି ଲିପୁଥିଲା ଘର। ମୁରଲି ଶୁଣିଲା କର୍ଣ୍ଣର, ବୋଲଇ ଆସ ବୃନ୍ଦାବନେ। ହରିଙ୍କୁ ରମ ତୋଷି ମନେ, ଶୁଣି ବ୍ୟାପାର ଉପେଖିଲା। ବେଗେ ସେ ବୃନ୍ଦାବନେ ଗଲା, କେ ବସିଥିଲା ନିଜ ଘରେ। କଜୋଳ ପାତ୍ର ଘେନି କରେ, ଏକ ନୟନେ ରଞ୍ଜୁଥିଲା। ତା ନାମେ ମୁରଲି ବାଜିଲା, ଧାମଇ ଅସମ୍ଭାଳ ହୋଇ। କଜୋଳ ପାତ୍ର କରେ ନେଇ, କେ ଗୋପୀ ତଳେ ବସ୍ତ୍ର ଥୋଇ। କୁଙ୍କୁମ ଶରୀରେ ଲେପଇ, କନେ ଶୁଣିଲା ବେଣୁ ଧ୍ୱନି। ଉଠିଲା କରେ ବସ୍ତ୍ର ଘେନି, ଜ୍ଞାନ ହରିଲା କାମ ଭୋଳେ। ପିନ୍ଧିଲା କନ୍ଧର ଅଞ୍ଚଳେ, କେ ଗୋପୀ କୃଷ୍ଣ ନାମ ଧରି। ଗୃହ ବ୍ୟାପାର ଗୃହେ କରି, ଶୁଣିଲା କୃଷ୍ଣ ବେଣୁନାଦ। ମଦନ ବାଣେ ତନୁ ଖେଦ, ଏମନ୍ତ କହି ବଇଁ କେତେ। 16 ସହସ୍ର ଯେଝା ମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଶିଣ ଓଗାଳିଲେ ପଥ। ବୋଲନ୍ତି ଗୋପୀ କିଅ ନାଇଁ, ଏକଥା ଉଚିତ ନୁହଁଇ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲ ବହନ। ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ। ଦେଖି ତ ଶୁଭୁଅଛି ନାଦ, ମୁରଲି ବଡ଼ାଇ ଆନନ୍ଦ।
କ୍ଷଣେ ମୁରଲୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ। ତୁଣ୍ଡରୁ ନୋହିଲା ଉତ୍ତର ବାହୁଡ଼ି ଗଲେ ଯେଝା ଘର। ଏକ ଗୋପୀଏ କ୍ଷୀଣ ଦେହୀ ବେଗେ ସେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା ଅନେକ ମାଡ଼ ହିଁ ମାଇଲା। ଦ୍ୱାର କବାଟ ଦେଲା କିଳି ବିକଳେ କାନ୍ଦଇ ଗୁଆଳି। ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି କାମ ଭାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ ନିର୍ଭୟ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭାର ପଶିଲା ଗୋବିନ୍ଦ ପୟର। ପରୀକ୍ଷିତ ଉବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି। ବୋଲଇ ହୋଇ କୃତ୍ୟ କୃତ୍ୟ କହିଲି ଶିରୀ ଭାଗବତ। ହୋ ମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ଭ୍ରମଇ। ବିଟପି ବାଦେ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା ମୋତେ ସନ୍ଦେହ ତ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ପର ପୁରୁଷେ ଚିତ୍ତ ଦେଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି କହନ୍ତି ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ ଶୁଣୁଅଛି ଯେତେ ପୁରାଣ ଶିରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତରିବାର ଆସେ ବ୍ରହ୍ମ ପ୍ରକାଶୀ ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ। ଯାହାର ମନେ ଭୟ ହୁଏ ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ତଳେ। 16,000 ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ। ଗୁଞ୍ଜୁରା ପାଟି ତାଳୁମୂଳ ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ମାଝେ। ପୀତବସନ ବେଣୁଧର ନିବିଡ଼ ସୁରଙ୍ଗ ଧର। କୋଟିଏ କାମ ନୋହେ ସରି ଦେଖି ଚକିତ ବ୍ରଜନାରୀ। ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ବେଢ଼ିଲେ ଶତପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କୁ ଦେଖି ବନମାଳୀ
ବଦନୁ ଥୋଇଲେ ମୁରାରି। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂମାନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପୀ କି ଆପଦ ପଡ଼ିଲା, ଗୋପେ କି ଆପଦ ପଡ଼ିଲା। ମୋତେ ତ ସନ୍ଦେହ ଲାଗିଲା, ଗୋରୁ ଗୋପାଳେ ନେଲେ ବାନ୍ଧି। ତୁମ୍ଭେ ଅଇଲ ବନେ କାନ୍ଦି, ସର୍ବସମ୍ପଦ କଲେ ଜୁର। କିଏ ବା ମିଳିଲେ ଅସୁର, ଏମନ୍ତ ପ୍ରାୟ ମୁଁ ମଣଇ। କିମ୍ପା ଅଇଲ ବନେ ଧାଇଁ, ଭଲା ଅଇଲ ମୋ ନିକଟେ। ବଣା ନୋହିଲ ବଣା ବାଟେ, ଭାବେ ମୁଁ ବାଉଥିଲି ବେଣୁ। ମୋତେ ଭେଟିଲ ଆସି ତେଣୁ, ରଜନୀ ହୋଇଛି ଉଛୁର। ବନ ଗହନ କୁଞ୍ଜ ଘୋର, ବ୍ୟାଘ୍ର ଉଲୁକ ବନ ଯିବେ। ତୁମ୍ଭକୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚେ ହୋଇବ ଆଜ ନାଶ, ମରଣ କଲେଟି ବିଶ୍ୱାସ। ଯାଅ ନ ଥାଅ ବନ ଘୋରେ, ତୁମ୍ଭକୁ ଲୋଡୁଥିବେ ଘରେ। ମାତା ପିୟର ବନ୍ଧୁ ଭାଇ, ଲୋଡୁଅଛନ୍ତି ନା ମରାଇ। ଯେ ଯାହା ସ୍ୱାମୀ କୋପଚିତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁ ବାନ୍ଧବ ତୁମ୍ଭ ଘର, ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋଇଲ, ବହନ କର ମୋର ବୁଲ। ଦେଖ ଏ ବନ ପରିମଳ, ନାନା କୁସୁମେ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ମନୋହର। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବତ୍ସା ବାନ୍ଧି, ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବା ରାବ କରି। ବାଳକ ଧରିଥିଲ କୋଳେ, ପାଇଅଇଲ ଯେତଳେ। ଛିଡ଼ିଲା ଅଷ୍ଟଦାନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ, ସ୍ତନ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁ ନାଦେ, ମୋ ରୂପ ଦେଖିବାର ସାଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀର ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟମାନ, ବାଳ ତନୟ ବନ୍ଧୁଜନ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀଙ୍କୁ ମିଳଇ। ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ କଚିତେ, ସେବା କରିବ ଅବିରତେ। ଏ ମାୟା ସଂସାର ବେଭାର, ଯାହାର ଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ।
ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନର ଲୋକେ, ନିରାଶ ହୋଇ ସ୍ୱାମୀ ସୁଖେ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭଗତ। ମୋତେ ଅଇଲେ ଯେବେ ଦେଖି, ଏତେକେ ପୂରିଗଲା ଆଖି। ଯେ ମୋତେ ପୁରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ ଛନ, ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ, ହସି କହନ୍ତି ଗୋପୀନାଥ। ଶ୍ରୀଶୁକ ଉବାଚ। ମୁନି ବୋଲନ୍ତି ରାୟ ଶୁଣ, ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖର ତର, ଶୁଖିଲା ସୁରଙ୍ଗ ଅଧର। ଦଶନେ ଅଧର କାମୁଡ଼ି, କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର, ବେନି ନୟନୁ ବହେ ନୀର। ଅଞ୍ଜନ କୁକୁମର ସଙ୍ଗେ, ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜିଲେ, ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତ ପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ। କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। ଯାହାର ପାଇ ଗୃହବାସ, ଛାଡ଼ିଲୁ ଜୀବନର ଆଶ। ତାର ନିଷ୍ଠୁର କଥା ପାଇ, ଜୀବନ ଦଣ୍ଡେ ନର ହୋଇ। ବେନି ଲୋଚାନ ଘଷି କରେ, ବେନିଲେ ଚାନ ଘଷି କରେ। କୃଷ୍ଣଙ୍କୁ ଚାହିଁଣ ସଧୀରେ, ପାଦେ ପଡ଼ିଲେ ଏକାବେଳେ। କହନ୍ତି ଜୀବନ ବିକଳେ, ଶିର ଲଗାଇ ପଦ୍ମ ପାଦେ। ବୋଲନ୍ତି ଶୋକ ଗଦ ଗଦେ, ଭୋ ନାଥ ପ୍ରଭୁ ଭାବଗ୍ରାହୀ। ଏମନ୍ତ ବୋଲୁ କାହିଁ ପାଇଁ, ତୋ ନୁହୁଁ ଯଶୋଦା ନନ୍ଦନ। ଅନାଦି ପ୍ରଭୁ ନିରଞ୍ଜନ, ଆମ୍ଭେ ଅଭାଗୀ ଗୋପ ନାରୀ। ଆଜ କି ଯିବୁ ଗୋପପୁରୀ, ଛାଡ଼ିଲୁ ବିଷୟା ବିଷାଦ। ପାଇ ତୋହର ପଦ୍ମ ପାଦ, ଆମ୍ଭକୁ ତେଜୁ କାହିଁ ପାଇ। ତୋ ତହୁଁ ଅନ୍ୟ ଗତି ନାହିଁ, ତୋ ପାଦ ପଙ୍କଜର ମୂଳେ। ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ, ତୋ ପାଦ ପଦ୍ମେ ଆମ୍ଭେ ଥାଇ। ତୋ ପାଦ ପଦ୍ମ ଆମ୍ଭେ ପାଇ, କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର, ଛାଡ଼ିଲୁ ସୁତପତି ଘର। ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ, ନିରାଶେ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦିମୂଳ। ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାଅ ବୋଇଲ ବେଦ ମତେ, ଭୋ ନାଥ ଶୁଣ ଏକ ଚିତ୍ତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏ କଥା ଉଚିତ ତୋହର, ଭୋ ନାଥ ଶୁଣ ବେଣୁଧର। ତୁ ଯେ ସକଳ
ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ ତାହାକୁ ଜନ୍ମବୋଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ। ଅଭୟ ପଦ୍ମେ ଯେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ ପତିତ ନୟ ଆବୋରିବୁ। ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମର ଆଶା ବିଶ୍ରାମ ବାନା ଚୋର। ମନ କି ନ ଜାଣୁ ଆମର ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତିଳେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା ଭୋନାଥ ନ ଜାଣିକି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଲାଉ ନରହରି। ରମିବି ବୃନ୍ଦାବନେ ମୁହିଁ ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀଏ ମୁରଲି କିମ୍ପାପା ସୋରୁ ବନମାଳି। ତୋହର ଯେବେ ଦୟା ନାହିଁ କିମ୍ପାରାଇଲୁ ବେଣୀ ବାଇ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ବିଷୟାରେ। ଶ୍ରବଣେ ମୁରଲି ଶୁଭିଲା କରଚରଣ ନ ଚଳିଲା। ଜୀବନ ହରିଲା ଆମ୍ଭର ଏବେ ତୁ ହୋଇଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୁମ୍ଭ ଧରୁ ସୁଧାରସ ଆମ୍ଭର ମୁଖରେ ବରଷ। ଜୀବନ ରଖ ନନ୍ଦ ବାଳ ଆମ୍ଭର ପୂରିଲାଟି କାଳ। କ୍ରୋଧ ନଳ ପ୍ରାୟ ହୋଇ କାମ ନଳେ ରୁଦ ଦହି। ଲିଭାଅ ମୁଖ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖ ବନମାଳି ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧ ଶୁଣି ହସନ୍ତି ଆଦି କନ୍ଧ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରହିବୁ ଆମ୍ଭନ୍ତ ନିଶ୍ଚନ୍ତେ ହୋଇଲୁ ଅନାଥ। ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ। ଭୋନାଥ ତୋହର ପୟରେ କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦରେ ତୁଳସୀ ମାଳା କରିବୁ ବ୍ରହ୍ମରାଶି। କବରୀ ଭାର ସଜ କରି ତୋ ପାଦ ସେବିବୁ ମୁରାରି। ତୋହର ପାଦ ଦୃଢ଼ ଚିତ୍ତେ ମୁନି ଯେ ଖୋଜୁଥାନ୍ତି ନିର୍ତ୍ତେ। ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ। ତୋର ଚରଣ ନରହରି ସ୍ତନ ବଦନେ ଶିରେ ଧରି। ଆମ୍ଭର ପାପ ହୃଦୁ ଜୀବ ଶରଣ ରଖ ପଦ୍ମନାଭ। ତୋର ସୁନ୍ଦର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ରୂପ ହୃଦେ ଗୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ। ତୋହର ରୂପ ଦେଖିବନେ ପୁଲକ ହୁଅନ୍ତି ତରୁଗଣେ। ବୋଲନ୍ତି ଶୁକ ମୁନିବର ଶୁଣ ହେ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ ଦୟା ବସି
ଇଲା ଆଦି ମୂଳ ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳି ତକ୍ଷଣେ ପାଇଲେ ଜୀବନ ହରଷ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ ଗଗନେ ଯେନେ ତାରାପନ୍ତି ଗୋପୀଏ ତୋଷ ମନ ହୋଇ ପୁଷ୍ପ ଲୋଡ଼ନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନର ହରି କାଳିନ୍ଦୀ ବାଲି କୁଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ମାୟାର ଯୋଗ ବଳେ ହରି 16,000 ରୂପ ଧରି ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ କୃଷ୍ଣର ମଣରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ କୃଷ୍ଣ ଭକତ ଆମ୍ଭ ପ୍ରାୟେ ସ୍ୱର୍ଗେ ନୋହିବେ ଦେବତାଏ ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନର ହରି ଗୋପୀଙ୍କ ମନ ଜାଣିବାରେ ମାୟା ବିହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ତପ ଅଛି କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧାନ ବୋଲଇ ଦାସ ଜଗନ୍ନାଥ ବନେ ନିରୋପି କୃଷ୍ଣ ପଥ ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ ମୁଁ ଅବା କେତେକ ମାତର କାହିଁ ପାଇବି ଚକ୍ରଧର ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ମନ ଖେଦି ମୁଛାର ପାଇବଇ କାହିଁ ଯାହାର ଆଦି ଅନ୍ତ ନାହିଁ ସୁଜନ ଜନକର ହିତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ କୃଷ୍ଣାନ୍ତର୍ଧ୍ୟାନେ ନାମ 300 ଓಂ ନମୋ ଭଗବତେ ବାସୁଦେବାୟ।